ଦେଖିପାରୁଥିବେ, ଓଡ଼ିଶାରୁ ରାଷ୍ଟ୍ରୀୟ ବଜରଙ୍ଗ ଦଳରୁ କୋଉପରି ଭାବରେ ଆମର କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି, ବୁଝି ନେବା ତାଙ୍କ ପାଖରୁ। ଗ୍ରୀନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣ ରାଷ୍ଟ୍ରୀୟ ବଜରଙ୍ଗ ଦଳର କ'ଣ କାର୍ଯ୍ୟକର୍ତ୍ତା ଦାୟିତ୍ୱ? ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ଦାୟିତ୍ୱ ଅଛି। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଯୁବ ସଂଗଠନକୁ ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଭାବରେ କହିଥାଉ। କୁହନ୍ତୁ। କୋଉ ଭଳି ପ୍ରୟାସ ରହିଛି ଏଠି ଆସିବାର? ପ୍ରୟାଗରାଜ କୁମ୍ଭମେଳାରେ 144 ବର୍ଷରେ ଥରେ ଆସୁଛି। କୋଉ ଭଳିଆ ପ୍ରୟାସ, କେମିତି ଲାଗୁଛି ଆପଣଙ୍କୁ ଏଠି ଆସି? କ'ଣ କୋଉ ଭଳି ଅନୁଭୂତି ଲାଗୁଛି ଆପଣଙ୍କୁ? ଏଇ ଚଳିତ ବର୍ଷ ଯେଉଁ କୁମ୍ଭ ଆୟୋଜିତ ହେଉଛି, ଏହାକୁ ମହାକୁମ୍ଭ କହୁଛନ୍ତି, ଯାହାକି ଆପଣ କହିଲେ କି ଏଇଟା 144 ବର୍ଷରେ ଥରେ ଅନୁଷ୍ଠିତ ହେଉଛି। ଗ୍ରହ ନକ୍ଷତ୍ରର ଗତିବିଧି ଅନୁଯାୟୀ 144 ବର୍ଷରେ ଯେଉଁ କୁମ୍ଭ ପଡ଼ିଥାଏ, ତାକୁ ମହାକୁମ୍ଭ କହନ୍ତି। ଏହି ସମୟରେ ଯେଉଁ ସ୍ଥିତି ଗ୍ରହ ନକ୍ଷତ୍ରଙ୍କର ଉପରେ ରହିଛି, ଯେତେବେଳେ ସତ୍ୟ ଯୁଗରେ ଦେବାସୁର ସଂଗ୍ରାମ ହେଇଥିଲା, ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ସମୟରେ ଯେଉଁଭଳିଆ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଥିଲା, ଚଳିତ ବର୍ଷ ମକର ସଂକ୍ରାନ୍ତି ଠାରୁ ମହାଶିବରାତ୍ରି ପର୍ଯ୍ୟନ୍ତ ଗ୍ରହ ନକ୍ଷତ୍ର ସେଇଭଳିଆ ସ୍ଥିତିରେ ଅଛନ୍ତି। ତେଣୁ ଏହାକୁ ଏକ ଦିବ୍ୟ କୁମ୍ଭ ବା ଏକ ଅପୂର୍ବ ସୁଯୋଗ ବର୍ତ୍ତମାନ ପିଢ଼ି ପାଇଁ। ଯେଉଁମାନେ ଆସୁଛନ୍ତି, ସେମାନେ ସୌଭାଗ୍ୟବାନ ମନେ କରିବା ଉଚିତ। ଧନ୍ୟବାଦ। ଆପଣଙ୍କ ସାଙ୍ଗେ କଥା ହେଇ ଆମକୁ ବହୁତ ଖୁସି ଲାଗିଲା। ଆପଣ କିଛି କହିବେ, କ'ଣ କେମିତି ଆୟୋଜନ ରହିଛି ଏଠି? ଏତେ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି, କ'ଣ କେମିତି ଆୟୋଜନ ରହିଛି ଏଠି? ମହାକୁମ୍ଭରେ ଏଇଟା 144 ବର୍ଷରେ ଥରେ ମହାକୁମ୍ଭ ପଡ଼େ। 12 ବର୍ଷରେ ଥରେ କୁମ୍ଭ, 144 ବର୍ଷ ଥରେ ମହାକୁମ୍ଭ। ଏହି ମହାକୁମ୍ଭରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରବୀଣ ଭାଇ ତୋଗଡ଼ିଆଙ୍କ ଦ୍ୱାରା ସବୁଠୁ ଭବ୍ୟ ଆଉ ବିରାଟ ଆୟୋଜନ ହେଇଛି। ପ୍ରତ୍ୟେକ ଦିନ ପାଖାପାଖି 1 ଲକ୍ଷ ଲୋକଙ୍କର ଭୋଜନ ବ୍ୟବସ୍ଥା, 1 ଲକ୍ଷ ଲୋକଙ୍କର ପାଇଁ କମ୍ବଳ ବ୍ୟବସ୍ଥା ଏବଂ ପାଖାପାଖି 8000 ଲୋକଙ୍କର ରହିବା ବ୍ୟବସ୍ଥା ଆମ ସଂଗଠନ ତରଫରୁ ହେଇଛି। ଯେଉଁ ଶ୍ରଦ୍ଧାଳୁମାନେ ମହାକୁମ୍ଭକୁ ଆସିବେ, ଆମ ସଂଗଠନର ସେଇ ଜିଲ୍ଲାର ସଦସ୍ୟମାନଙ୍କୁ ଯୋଗାଯୋଗ କଲେ ସେ ଏଠାରେ ସୁବିଧା ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ କିଛି ସୁବିଧା ଅଛି। ଆପଣମାନଙ୍କୁ ବହୁତ କିଛି ସୁବିଧା ଏଠି ମିଳିପାରେ। ଖାଇବାରେ ବି ସୁବିଧା ଅଛି କିଛି। ଆମର ଗୋଟେ ମଉସାକୁ ଜଣକୁ ପଚାରି ବୁଝିବା, କ'ଣ କେମିତି ରହିଛି ଏଠି ସୁବିଧା, କ'ଣ କେମିତି, କ'ଣ ଆସିଲେ ଆପଣ ଓଡ଼ିଶାରୁ ଆସିଛନ୍ତି? ନା, ଓଡ଼ିଶାରେ ମୁଁ ଆସିଲି ତ ବହୁତ ଖୁସି ଲାଗିଲା, 144 ବର୍ଷରେ କୁମ୍ଭ ପଡ଼ୁଛି ବୋଲି। ଆଉ ଏଠି ଦେଖିକି ଅପୂର୍ବ ସୌନ୍ଦର୍ଯ୍ୟ, ମାନେ ମୋର ମନ ଏତେ ଏତେ ଖୁସି ଲାଗୁଛି, ଯାହାକି ମୁଁ ଜୀବନରେ କେବେ ମୁଁ ଏମିତି କେଉଁଠି ଅନୁଭବ କରିନଥିଲି। ଏଇ ବର୍ଷ ମୋର ପ୍ରଥମ ଥର ଏବଂ ମହାକୁମ୍ଭ କୁମ୍ଭ ଦେଖିଛି, ଯେଉଁ 12 ବର୍ଷ 14 ବର୍ଷ କୁମ୍ଭ ପଡ଼ୁଛି ଦେଖିଛି, କିନ୍ତୁ ଏଭଳି ଦେଖିନି। ଏଇ ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଉପରେ ରହିଛି, ବର୍ତ୍ତମାନ ଆପଣ ବଜରଙ୍ଗ ଦଳ ତରଫରୁ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ଯାହା ହେଇଛି, ମୁଁ ବର୍ତ୍ତମାନ ତାଙ୍କରି ଶିବିରରେ ଅଛି। ବହୁତ ଭଲରେ ଅଛୁ ଏବଂ ବହୁତ ସୁବିଧାରେ, ବହୁତ ଆନନ୍ଦ ଲାଗୁଛି। କେତେ ଦିନ ରହିବେ ଏଠି ଆପଣ? କେତେ ଦିନ କ୍ୟାମ୍ପରେ ରହିବେ? ତ ରହିବା ପାଇଁ ତ ଇଚ୍ଛା ବହୁତ ଦିନ ପର୍ଯ୍ୟନ୍ତ, ହେଲେ ସମୟ ଆମକୁ ସେଇଟା ପରମିଟ୍ କରିବନି। ନହେଲେ ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କିଛି ନହେଲେ ଆମେ 30 ତାରିଖ ପର୍ଯ୍ୟନ୍ତ ରହୁଛୁ। ଧନ୍ୟବାଦ। ଆଉ କିଛି ଭାଇଙ୍କ ମୁଁ ପଚାରି ବୁଝେଇବା, କ'ଣ କେମିତି ରହିଛି। ଜୟ ଶ୍ରୀରାମ। ଜୟ ଶ୍ରୀରାମ ଭାଇ। କ'ଣ କେମିତି ଆପଣ ଓଡ଼ିଶାରୁ ଆସିଲେ, ଏତେ କାର୍ଯ୍ୟକର୍ତ୍ତାକୁ ନେଇ ଆସିଛନ୍ତି, କ'ଣ କେତେ ଦିନ ରହିବେ, କ'ଣ କ'ଣ ସିଷ୍ଟମ କେମିତି ଅଛି? ତ 21 ତାରିଖରୁ ବାହାରିଥିଲୁ ଓଡ଼ିଶାରୁ। ଆମେ ପ୍ରାୟ 27 ତାରିଖ ପର୍ଯ୍ୟନ୍ତ ରହିବୁ। ଆଉ ଯାହା ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଯାହା ସେବା ଅଛି, ଯେଉଁ ଭୋଜନ ବ୍ୟବସ୍ଥା ହେଉ କି ମେଡ଼ିକାଲ ସୁବିଧା ହେଉ, ଆମେ ଏଇ ସେବା କାର୍ଯ୍ୟକ୍ରମ ଲାଗି ରହିବୁ, ଶ୍ରଦ୍ଧାଳୁମାନଙ୍କ ସେବା କରିବୁ।